ଢେଙ୍କାନାଳ ସଦର ବନାଞ୍ଚଳର ଭାପୁର ଫରେଷ୍ଟ ଅଞ୍ଚଳରେ ସଦର ବନଖଣ୍ଡ ପକ୍ଷରୁ ଚଢ଼ାଉ କରାଯାଇ ଏକ ବାରଫୁଟିଆ ମୃତ ଅଜଗର ସାପ ଉଦ୍ଧାର କରାଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଗିରଫ କରିଛି ବନ ବିଭାଗ। ବୃଦ୍ଧ ଜଣଙ୍କ ଭାପୁର ଫାଣ୍ଡି ଅନ୍ତର୍ଗତ ବର୍ଷପାଲ କାକୁଡ଼ି ଭାଗ ଗ୍ରାମର ଧଡ଼ିଆ ନାୟକ। ତାଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ 40/2021 ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ବାବୁଖାଙ୍କ ରିପୋର୍ଟ, ସମ ଲାଇଭ।